ସକାଳୁ ସକାଳୁ ଉଠି ମୋର ଆଉ ମୋ ଭାଇର ପଳେଇଥିଲୁ ହାଟ କରିବାକୁ। ହାଟରେ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଦେଖି ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଇଥିଲା। ମୁଁ ଏଠି ପୋଟଳ ବାଛିଦେଲି, ମୋ ଭାଇ ସେପଟେ ଭେଣ୍ଡି ବାଛି ଦେଉଥିଲା। ଆଉ ଦେଖନ୍ତୁ ନା, କେତେ କେତେ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଆସିଛି ହାଟକୁ। ପୁରା ଖୁସି ଲାଗିଗଲା। ଲଞ୍ଚରେ ଥିଲା ଭାତ, ଡାଲମା, ପୋଟଳ ଆଳୁ ଭଜା, ତରକାରୀ, ସାଲାଡ଼। ସେଥିରେ ଭାତରେ ଆମର ଟିକେ ପଡ଼ିଯାଇଥିଲା ଦେଶୀ ଗୁଆ ଘିଅ। ପଡ଼ି ସାରିଲା ପରେ ତା'ର ମଜା ହିଁ କିଛି ଅଲଗା। ତ ତାପରେ 4ଟାରେ ମୋ ଭାଇକୁ ଭୋକ ଲାଗିଯାଇଥିଲା। କହିଲା, ମ୍ୟାଗି ଖାଇବି, ମ୍ୟାଗି ଖାଇବି, ମ୍ୟାଗି ଖାଇବି। ମୁଁ କହିଲି, ମୁଁ ମ୍ୟାଗି ଖାଏନି, କାହିଁକିନା ମୁଁ ଜବ୍ କରୁଛି, ମୋତେ ବହୁତ ଖରାପ ଲାଗେ ମ୍ୟାଗି ଖାଇବା ପାଇଁ। ସେଥିଲାଗି ମୁଁ ମୋ ପାଇଁ ସିମେଇ ରେଡ଼ି କରିଦେଇଥିଲି, ତା ପାଇଁ ମ୍ୟାଗି କରୁଥିଲି। ଏପଟେ ମୋର ସିମେଇ ବି ଅଧା ହେଇଗଲାଣି, ଏପଟେ ମ୍ୟାଗି ବି ଅଧା ହେଇଯାଇଥିଲା। ତା ଭିତରେ ମୋ ଅବସ୍ଥାର ବ୍ୟାଣ୍ଡ ବି ଫୁଲ୍ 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 ଜୋରରେ ବାଜିଯାଇଛି, କାହିଁକିନା ଗରମ ଯେଉଁ ପରିକା ହେଉଛି ଜାଣିଥିବେ। ତାପରେ ସିମେଇକୁ ମୁଁ ରେଡ଼ି ହେଇଗଲା ପରେ କାଢ଼ିଦେଲି ମୋର ପ୍ଲେଟ୍କୁ। ସେପଟେ ତା ମ୍ୟାଗି ବି ରେଡ଼ି ହେଇଯାଇଥିଲା। ତ ମ୍ୟାଗିକୁ କ'ଣ କଲି ନା ପ୍ଲେଟ୍ରେ ସର୍ଭ କରୁଥିଲି। ଖେଳି ଖେଳି, ସ୍ଲୋଲି ସ୍ଲୋଲି ତାକୁ ସର୍ଭ କରୁଥିଲି, ତାକୁ ଦେବି ବୋଲି ମୋ ଭାଇକୁ। ଧୀରେ ଧୀରେ କରି, ଦେଖନ୍ତୁ କେମିତି ମୁଁ ଧୀରେ ଧୀରେ କରି ଖେଳି ଖେଳିକି ପ୍ଲେଟ୍କୁ କାଢ଼ୁଛି ମ୍ୟାଗିକୁ। ସେ ଭିତରେ ତା ପାଟି ଶୁଣାଗଲା, ମୁଁ ମ୍ୟାଗି ଖାଇବି, ମ୍ୟାଗି ଖାଇବି, ମ୍ୟାଗି ଖାଇବି। ମୁଁ କହିଲି, ରହ, ମୁଁ ନେଇକି ଯାଉଛି, ରେଡ଼ି ହେଇଗଲାଣି, ପାଟି କରନା ମ୍ୟାଗି ଖାଇବି, ମ୍ୟାଗି ଖାଇବି ବୋଲି। ମୋତେ ଭାରି ଖରାପ ଲାଗୁଛି ମ୍ୟାଗି ଖାଇଲେ ତୁ, ହେଲା, ନେଇଯା। ତାପରେ ତାକୁ ଦେଇ ଦେଇଥିଲି ରେଡ଼ି କରିକି ସବୁ। ସନ୍ଧ୍ୟାରେ ଇଚ୍ଛା ହେଇଥିଲା କିଛି ଗୋଟେ ସ୍ପେଶିଆଲ୍ କରି ପିଇବା ପାଇଁ। ସେଥିଲାଗି ସବୁ ଆମର ଫେଭରେଟ୍ ଜିନିଷ ଅମୁଲ, ହର୍ଲିକ୍ସ ଆଉ କଦଳୀ, ତାପରେ ଡ୍ରାଏ ଫ୍ରୁଟ୍ସ ପକେଇ ତାକୁ ଗୋଟେ ରେଡ଼ି କରିଦେଇଥିଲୁ ସେକ୍ ଟାଇପ୍ର।